ପ୍ରଥମ ଦିନ ତଥା ନଭେମ୍ବର ତିରିଶ ତାରିଖ ବୁଧବାର ସକାଳ ଛଅଟାରୁ ସାତଟା ତିରିଶ ମିନିଟ୍ ପର୍ଯ୍ୟନ୍ତ ବିଶିଷ୍ଟ ମୌଲାନାଙ୍କ ଦ୍ୱାରା କୋରାନ୍ଖାନି ପରେ ପୀରବାବାଙ୍କୁ ସର୍ବସାଧାରଣଙ୍କ ଦର୍ଶନ ସହିତ ଆସ୍ଥାନରେ ଗୋଲାପ ଜଳ ଓ ଫୁଲ ଚଢ଼ାଇ ଆଶୀର୍ବାଦ ଭିକ୍ଷା କରିଥିଲେ ରାତି ଆଠଟାରୁ ସର୍ବଭାରତୀୟ ମୁସାୟରା ଓ ଉର୍ଦ୍ଦୁକବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟରୁ ମୌଲାନା ଉର୍ଦ୍ଦୁକବି ଓ ସାୟର ପ୍ରମୁଖ ଯୋଗଦେଇ